Hello everyone, welcome to my channel. আজি ଆମେ ଶିଖିବା କେତେଟା ଶିଷ୍ଟାଚାର ବାକ୍ୟ ବୋଲି। କ୍ଷମା କରନ୍ତୁ, ମୋର ଟିକିଏ ଡେରି ହୋଇଗଲା। I am sorry, I got a little late. ମୋ ପକ୍ଷରୁ କ୍ଷମା ମାଗି ନିଅନ୍ତୁ। Please convey my apology. ମୋତେ ବହୁତ ଦୁଃଖ ଲାଗୁଛି। I am very sorry. ମୋତେ କହିବାକୁ ଦିଅନ୍ତୁ। Allow me to say. ଏହାକୁ ଆପଣଙ୍କ ଜିନିଷ ଭାବନ୍ତୁ। It's all yours. ଆପଣ ଟିକିଏ ଘୁଞ୍ଚିଯିବେ କି? Will you please move a bit? ମୁଁ ଯଥାଶକ୍ତି ଚେଷ୍ଟା କରିବି। I will try my level best. ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଏହି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।